आमे भी जाल नहीं एथर आसबू आ फाइनाली आम आसलु ये ब्लॉग बनवाक तो ये जड़े मौसा देखाई गले पूरा सांपो फांपो मारी सफा होगी मौसा आउ सी पूरा जाल पकाव तैयार होती तो देखो कौन आज ये फाइनाली नई रे जाल पकाओ तो देखिया मौसा भाग्य आज कौ माछ अच्छा कौ स्टाइल से जालटा पकाउं आप मुंड उपर बुले नॉर्मली पकेबे हाँ तो नॉर्मली मौसा पकई ये बहुत सुअ भी हो बाली कौन गोड़ तलू मन पलाऊँ देखा जाऊ मौसा जालटा फिटुची ना नहीं ऑब्वियसली फिटियो देख ओ भाई मौसा एटा पानी सुअ दउची ना माने पवन जो पेलुची पानी चालुची देखा देवे आपनकर कौन माछ पड़ुछन बड़ माछ पड़ने 10 किलो 12 किलिया अच्छी किंतु ना ये से कंडे तथा 2 किलिया भाया पड़ू ना आप जाल कुंभीर ना एठी केबे केबे आसंती तळे पानी आसे रहिले भी खाइबे कोन उपास मरजिबे से कौन जाल सेटी पड़े देखुछुटी हां सुओ सेमती चलची पानी रे ना जा भगवान दयार पड़ी जाए गोटे बड़ माछ आ को माछ पड़े एथरे देखा ओ भाई है मौजा पूरा बढ़िया माछ धन्यवाद आमे भी जाल नहीं एथर आसबू आपण आमको शिखेदेवे बेस्ट माछ पड़ते हाँ आमे खुशी गलु सत कथा आप आउ टे भगवान करते आउ पड़ जातु गुड़ाई खंडे ये टूपर छाड़ दौना पुणी जाल पकई ने नाइस ये कौन खाली पोहड़ा ना मौसा आज संक्रांति हो हाँ बा कौन भाई आम चाषी लोक बुझे मौसा मुझे चाष कर सत चाकरी बाकरी छाड़ी कारण चाष न कले कि ना चाषी कौन भाई खाइबा आ खटिबा तो जदि टे भल खाइबा न खाइबा पुणी निज मेहनत रे धरुचंती आमे सब मस्त माछ पड़ी बुझी पार से केते दिन मेहनत कला पड़ी थो जानचु ना नहीं खाली कौन देखिले हो आम पैसा उठीगला मौसा सत कथा आम 100 टका तेल पड़ी आ घर बिरिडी पाखापाखि मोर जो सुभदादारू बाहर नथिले सेठी जाइए आम आईचु खाली बुड़िया को एठिकी अड़ंगर आगू बरीपदा जानते हाँ सेठी जाइए आम घर सेठू आम आईचु ये बुड़िया को हाँ मौसा पकेबा ना मानिलु जे आपनकर एक्सपीरियंस अच्छी आप भल धरुचंती सत कथा अरे बुझी पारनु एटा लक बोली पड़गला सब खेतार कौन पड़े तथापि आम लकी लोक आईचु आपणकर पड़ू भल माछ आम भी कहूँ पकातु आप केते दिन है माने माछ जाल पकाउं 4-5 वर्ष है ना आपण घर सेपट नई रे ना एपटे जोग अच्छी याटी आ सी मुणारे खाली भाषिब आपन सन्ध्या जाए पकेबे एते मुणा पूरा फुल हम हाँ यहाँ लक कथा जाल नहीं कि बाहर भी लोक जान न कौन के पड़ो 150 टका 2 केजी बिकिले मजूरी उठीगला चाषी मजूरी केते कि जिते खटिले भी 300 टका आउ लोक किंतु तादरे चाषी पचारू ना कारण सी चाष न कर किसी खाया भी पाइबे ये मौसा माछ नेले भी 150 बिकिले जो लोकटा खाए से मेहनत देखुची
भाई जी भी देखुछ ना प्लीज लाइक आउ सब्सक्राइब करत मौसा मेहनत पाई मौसा जी मेहनत ना मौसा जी मेहनत करुँच देखूँ जदि आप 150 टଙ୍କା दे माछ किणी खाऊँ सत कि जड़े केते खटुची केते मेहनत करुँची से देखूँ तो आम भी आसलु ये मौज मस्ती कर बुलिया पहरिया आउ मौसा देख खेदारे किसी भी पड़े नहीं गोटाए पड़े नहीं हाँ कौ ना पड़े ना आउ मौसा केते मेहनत कर भी देखूँ भाई गोटे लोक माने कोची माने गोटे माने ये होप रे आसता है जे माछ पड़ो कि न पड़ो केबे भी जानी न था तो फास्ट खेदारे भल माछ पड़े तापर एथरक किसी पड़े ना कि मौसा हार मानना पुणी पकेबे आ संध्या बेले जाए पकेबे भावतु आ लोक भावती कि ना सब जिनसा नर्माली हो जाऊँगी गोटे लोक चार्टा आसी देख मौसा एत माछ धरदेल सागे सागे धरदेल बोधे आउ देखला मौसा ये खरा बेलू 4टा बेले जाए मस्ती होती से किए जानूना पुणी भितर गले आ मौसा सागे ये सीतु जाना पानी अधिका मौसा कौन करे जाल पकड़ टाणिबे तोते बाली अखा दिया से कि ओ भाई बढ़िया देखा जाऊ एठी बाली रे ये अच्छी ओहो ए दरांडिले मौसा माछ पड़ियो नहीं कंदी मंदी रे मु भी अंटाए पानी रे पईची टोटाली एथर आसी था रे ना दी हाँ जालटा भी छोट अच्छी ना माने हल्का जालटा ना सर्ट कि बुड़ू थव लांच भाया भासुं आम हुड़ेबू कि जाए सेपटे दीर्घ 7 मिनिट है मौसा जाल पकड़े आउ एबे भी जाऊँच देखा जाऊ कौन भाई अंटाए पानी रे पशिकी वीडियो बनवा पड़े आम तो ओदा होइतिलु एठी पानी माने गोटे लाइन माने कौन हो बालीटा बुलुची रे एठी ए देख आउ गोटे चढ़ई से सीधारे अच्छी आ ना हाथ जदि मोबाइल पड़ आ पाइबू नहीं सब रिक्स ना पड़े ना दी गोटाए तो आई था हाँ से छिक छिक कर केराणी ना ये ना एटा जो माछ पड़े माने भल माछ पड़े कौन कौन एटा एटा देबे मते एटा दौना एटा दे दियंता मु आक्वारियम रखिबी छाड़ देले पळेबो धन्यवाद मौसा मु एटा आक्वारियम रखिबी हे एटा ये शिउली खाए भल माछ केतु नेबी आ केमिति मौसा धरि कि नै जियो बंचिबो तो एम धरि नै जाओ साडे ऊपर बंचिबो हां खसियो नै हाथ ये बा 20 किलो 25 किलो पर्यंत हेबे बड़ बड़ हां एटा जरियाना जरे पानी पुरे कि न तो मौसा तरफ रो एटा मते गिफ्ट मिलिला आ एटा म एक्वेरियम रे आज रहिबो तो आ ऊपर सब बळे अपडेट ये मौसा खाइबो कोन शिउली रे भाई से मरि जीवो ताको पानी नाय नाय एते शीघ्र से माछ मरियो ए सेंट 2 घंटा पर्यंत रहिबो ओ ये केते मौजा तो ना ये क्विंटाल क्विंटाल होंती ओ धन्यवाद आपन को एटा म एक्वेरियम रे रहबो तो बेस्ट गिफ्ट मिलला आज जा हो भगवान द्वारा आज आस्तली बेस्ट गिफ्ट मिलला आउ एटा मिलला आ कोटे जगह रे टूब तयारी कर दले पानी छाड़ दले रहबो सेथरे काहे की पत्थर आनी की थौ नै टूब रे छाड़ दबा ताकू पळेबो कोड पळेबो टेस्ट लागु न थय माछ एगुरा की फिश जानिचु एगुरा हला कोन कहलु माने एग्रेसिव फिश ए माने सब माने कोन कहलु रागिया माछ बहुत माने ये खांती माने कोन कहलु आको ग्रोथ लार्ज साइज ये क्विंटाल 2 क्विंटाल 5 क्विंटाल भी हेबे दरकार पले एज हिसाब रे तो आको ग्रोथ अधिका आ एगुरा कैटफिश प्रजातिर माछ
କିଛି କରିଦେଇଥାନ୍ତୁ ୱିଶ୍ କରୁଛି ମୋ ସାଙ୍ଗ ପାଇଁ। କ'ଣ ଚଷମା ପିନ୍ଧି ବୁଲୁଛି, ଚଷମା ଲଗାଉ ନା, ଲଗାଉ ଚଷମା, ଲଗା କେବେ ଠାଏ। नागेश्वर बाबाजी को डायलॉग चश्मा लगाओ ना सर जी। से चढ़े देखे उड़ू ना कि गैप मारदेले दूरକୁ ଯାଇ ବସିଲେ। डिस्टेंस मेंटेन कर मनीष को किए डरे नहीं। से मौसा पळेलेनी बाघ भालू ए सेटी पकाउछन्ती आ କିଛି ଅଛନ୍ତି ମେ ବି ଗୋଟେ ଦିଟା ଅଛନ୍ତି ମାନିଆ ପଡେ ଝାଡି ଦଉଛନ୍ତି ସେଇଠି ପାଣିରୁ ଉଠିବାକୁ ପଡୁନି ଶୁଖିଲାକୁ। ଆପଣଙ୍କର ଅଭ୍ୟାସ ହେଇଗଲାଣି ସେଥିରୁ ବି କିଏ ଖସି ଯାଉଥିବ ହାତରୁ ଖସିକି ପଳଉଥିବ। ପାଣି ମାଛ ପାଣିକି ଯିବ ଆଉ କ'ଣ ଅଛି। ଯାହା ହଉ ଗୋଟେ ବଢିଆ ଜିନିଷ ମିଳିଲା। ଆଉ ଗୋଟେ ଦିଟା ଏମିତି ମିଳିଯିବ ତାକୁ ନେଇ ଛାଡ଼ିଦେବି। ନାଇଁ ପଳେ ପାଣିରେ ବସିକି ରହିବ ସିଏ ହାତ ଫାତ ମାରିଲେ ଛାଟି ହେଉଛି। ସେ ତାଙ୍କ ଛୁଆଟା ବଡ଼ ଗୁରା ବି ଥିବେ। କେତେ ବଡ଼ ବଡ଼ ମଉସା ଭିତରେ ଧରିଛନ୍ତି ତଥାପି ଲୋକ ବନିଶୀରେ ନା। ସେ ତ ଉଠିବା ବି ଭାରି କଷ୍ଟ ହେଇଯାଉଥିବ। ପଡ଼ିଲେ ତ ମନ ଖୁସି ହେଇଗଲା ଟାଇମ୍ କ'ଣ ଆଉ ଲାଗିବ। ହଁ ଆମେ ବି ଆସିବା ଏଠି ମାଛ ଧରିବାକୁ। ଇଏ ବା ପହଁରା ଶିଖିଲେ ନା ଡର ମାଡ଼ୁଛି। ହଁ ବା ଆମେ ଆଇଥିଲୁ ଆପଣ ଦେଖାହେଲେ ବୋଲି ଆମେ ମସ୍ତି ହେଉଛୁ ଏଠି, ନହେଲେ ଆମେ ପଳାନ୍ତୁଣି। ସେ ଚଢ଼େଇ ଦିଟା ଦେଖନ୍ତୁ କ୍ଲୋଜ୍ରେ ସେଠି ବଇଛି। ସେ ଆମକୁ ଦେଖି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଦୂରରୁ ଯାଏ। ତାଙ୍କର ଯିବାର ଇଚ୍ଛା ନାହିଁ, ସେ ନହେଲେ ଉଡ଼ିକି ପଳାନ୍ତେଣି। ବାହାର ପକ୍ଷୀ ଗୁରା ସେଗୁରା ବା। ହଁ ଥଣ୍ଡାରେ ପୁରା ବହୁତ ଆସିଥିବେ। ଆରେ ଏଇଟା ବହୁତ ପୁରୁଣା ଜାଗା ଜାଣିଛୁ ନା ନାଇଁ। ତୁ କାହିଁ ଦେଖିବୁ, ତୁ ମୋଠୁ 4-5 ବର୍ଷ ସାନ। ମୁଁ କୁଆଡ଼େ ଦେଖିଲି ନା, ଇଏ ମତେ ଦେଖେଇଲା, ମତେ କହୁଛି ବା। ଆଉ ମାଛ ଏଠି ହେଇଛି ଖାଲି ଆମର କେବଳ ନିରୋଳା ପୋହଳା କାଠି ପୋହଳା। ତମ ଘର ପାଖ ତୁ ଡେଲି ଆସିବୁ। ମୁଁ ଡେଲି ଆସିବି 20 କିଲୋମିଟର ବାଟ ତେଲ ପଡ଼ିକି ଏଠିକି ଇଏ କରିବା। ଇଏ ତ ତାର ମସ୍ତି ହେଉଛି ଆଉ ମଜା ନେଉଛି ଆଜି। ଆଉ କହୁନ ଏତିକି ପାଣିରେ ପଶି ନଥିବ। ହଁ ପ୍ରଥମ ଥର ଏଠି। ହଁ ଆଉ ଏଇଟା ଫ୍ରି ନା, ଆଉ ଉଠିବାକୁ ଇଚ୍ଛା ହଉନାହିଁ। ଆଉ ଟିକେଟ ଯାଇଛ ଏଇଟା ଫ୍ରି, ଆଉ ଉଠିବ କୁଆଡ଼ୁ। ହଁ ମୁଁ ଟୋଟାଲ ଯିବି ନାହିଁ ଏଇଠି। ଯେତେବେଳେ ମନ ହବ ଖରାଦିନ ସାଙ୍ଗମାନେ ପଳେଇ ଆସିବ ଏଇଠି, କିଛି ଅସୁବିଧା ନାହିଁ। ଓହୋ ଏଠି ହୁଡ଼େଇବୁ ବି କୁଆଡ଼େ ହୁଡ଼େଇବୁ, ଜାଗା ତ ପଡ଼ିଛି ମାଣ ମାଣ। ନା ନା ମାନେ କୋଉଠି ଭେଳା ହେଇକି ବୁଲୁଥିବେ ପଡ଼ିଗଲେ ପଡ଼ିଗଲେ। ଆଉ ଯୋଉ ସେ ଯୋଉ ହିଙ୍ଗୁଳା କହିଲେ ସେଇଟା କି ମାଛ ପଡ଼ିବେ ନାହିଁ। ହଁ କିରେ ହେଇ ସେ ଚଢ଼େଇ ଦୂରକୁ ପଳେଇଲେ ପୁରା। କିନ୍ତୁ କଲରଫୁଲ୍ ଚଢ଼େଇ, କ୍ୟାମେରାରେ ଯଦି ସୁଟ୍ କରିଥାନ୍ତି ମାନେ ସିଏ ଆହୁରି ଭଲ ହେଇଥାନ୍ତେ। ମୋବାଇଲରେ ଏତେ ବାଗ ଦେଖାହଉନି। ସାଲାଣ୍ଟ ଅଛି ନା କ'ଣ ଫେରାର ହେଇଗଲା। ଆଉ ଗୋଟେ ପଡ଼ିବ ଏଇକା, ଗୋଟାଏ ରହିପାରିବ ନା, କଷ୍ଟ ହେବ। ଦୁଇଟା ରହିଲେ ରହିବେ। ଆଉ ଗୋଟେ ଶିଉଳିକା ରଖିଥିଲି କିଲେ ଭଳିଆ, ଏମିତିଆଟେ କିଲେ ଭଳିଆ ହେଇଥିଲା। ଆମ ଗାଡ଼ିଆ ପାଣି ଶୁଖିଲା, ମୁଁ ତାକୁ ଟପ୍ରେ ରଖିଦେଲି ବହୁତ ଦିନ ପାଇଁ। ଜାଣିଲେ ମଉସା ଯୋଉ ଗୋଟେ ଯାଦୁରା ହୁଅନ୍ତିନି ଶିଉଳି ଖାଇଲା ଭଳିଆ, ପୁରା ଏମିତି ଇଏ ଭଳିଆ କଣ୍ଟାଳିଆ ମାଛଟା, ତା ଶରୀର ସାରା କଣ୍ଟା। ସିଏ ମାନେ କିଲେ ଭଳିଆ ପୋଖରୀ ହେଇଯାଇଥିଲା। ଆଉ ସିଏ କ'ଣ ହେଲା ନା, ଆମ ଗାଡ଼ିଆ ଶୁଖା ହେଲା, ମୁଁ ତାକୁ ଗୋଟେ ଡ୍ରମରେ ରଖିଦେଲି। ଖାଇଲା ନାହିଁ ପିଇଲା ନାହିଁ ମରିଗଲା। ଏଇ ଶିଉଳିଟା କଳା ବାଇଁଶି ଖାଆନ୍ତି ନା। ପକାନା ପାଣି ତାତିଲା, ତତଲା ପାଣି ଦେ, ସେଟା ତତଲା ପାଣି ଦେ। ଏଇଠି ଓଦା ହେଉଛି, ତତଲା ପାଣି ପକଉଛି ଉପରକୁ। ପାଣି ଉପର ପୁରା ତାତି ଯାଇ ଟେମ୍ପରେଚର ସିନା ଆମେ ଅଛୁ ବୋଲି ଜାଣିନେ, ଉପର ପାଣି ହାତ ମାରି ଦେଇକି। ତୁ ପାଣି ଭିତରେ ରହୁଛୁ ବୋଲି ଜାଣିପାରୁନୁ। ଗଲୁ ଗୋଡ଼େଇକି ଦେଖିବା ତାଙ୍କୁ। ଗୋଟା ଦେଖିବା କ'ଣ ହେଉଛି, ଉଡ଼ୁଛନ୍ତି ନା ରହୁଛନ୍ତି।
ସେ ମଉସା ରାତିରେ ମାନେ ମିନିମମ୍ ଏଇ କୋଉ ଜାଗାରେ ରହୁଥିବେ ନା କୋଉ ଗଛ ଗଛ ପଳଉଥିବେ ଏଇ ବାଲିରେ? ତଥାପି ଲୋକ ଆଙ୍କୁ ଖାଇ ଦଉଥିବେ, ବନ୍ଧୁକ ବନ୍ଧୁକ ଆଣିକି ମାରୁଥିବେ ଯାହା ବେଲେ ଏଇ ଯୋଉ ଟାଇମରେ, କାରଣ ଲୋକ ବା ସବୁ ଖାଇଦେବେ ନା। ସିଏ କଣ ଆଉ ବୁଝିବେ ଇଏ ବାହାରୁ ଆଇଛି କି କଣ ପାଇଁ ଆଇଛି। ମଣିଷ ସବୁଠାରୁ ଖରାପ। ଏଇ ଯୋଉ ମଝିରେ ମୁଁ ଶୁଣିବା ପାଇଥିଲି ଦଳେଇ ଘାରେ ଯୋଉ ପାଣି ଆଇଲା ଗୋଟେ ଠେକୁଆ ଧୁମ ଧରି ଖାଇଦେଲେ, ପାଣି ଯୋଉ ପଶିଲା ନଈ ପଠାର, ସତରେ? କିନ୍ତୁ ଦେଖେ ଦିନ ଏମିତି ଆସିବ ମଣିଷକୁ ଖାଇବା ପାଇଁ ବି ଜୀବ ଆସିଯିବେ, ପୁରା ଛଟପଟ କରିକି ଖାଇବେ ମଣିଷକୁ। ହଁ ମତେ ବି ଖାଆନ୍ତୁ, କଣ ଅଛି। ମୁଁ ତ ଘରେ କଥା ହେଇଯାଇଛି ଆଇଁଷ ଛାଡ଼ିଦେବି, ପିଆଜ ରସୁଣ ବି ଛାଡ଼ି ଦେଇଥାନ୍ତି, କିନ୍ତୁ ଘରେ କଣ ହେଉଛି ନା ବୋଉକୁ ଅସୁବିଧା ହେବ ନା କରିବାକୁ, ସେଥିପାଇଁ ମୁଁ ଆଇଁଷ ଭାବି ଛାଡ଼ିଦେବି। ବହୁତ ଥର ଟ୍ରାଏ କଲେଣି କିନ୍ତୁ ଟୋଟାଲି ଛାଡ଼ିଦେବି ସତରେ। କିନ୍ତୁ ମାଛ ଧରା ଟିକେ ଦେଖିବି, ମତେ ଭଲ ଲାଗେ, ଆଉ ମୁଁ କଣ କରିବି। ସିତୁ ଆମ ଫୋନ କୋଉଠି ଥୁଆଇଛି ବେ? ସେ ପଠାରେ ଯାଇକି, ହଁ ସେଇ ବା ଗାଡ଼ି ଆଉ ନାହିଁ ଦେଖେ, ଥୁଆ ହେଇଛି। ଗାଡ଼ି ଆଉ ନାହିଁ ଦେଖେ, ଆଖି ଖରାପ ହେଇଗଲାଣି। ଚାଲ ଖାଇବା ବୁଲିଆ। କାହିଁକି ତୁ ରହୁନୁ, ତୋର କଣ ଭୋକ କଲାଣି? ଭୋକ ତ କରୁନି। ଆଉ ଇରେ ହେଇ ଏଠି ପୁରା ଟୁବ। ବୁଝିପାରୁନୁ ସେ ମଉସା ଡେଲି ପକଉଛନ୍ତି ନା ଜାଲ, ତାଙ୍କର ନଲେଜ ଅଛି ସିଏ। ପାଣି ଯେତେବେଳେ ଆସେ ତମେ ସେ ବୁରୁଜ ଉପରକୁ ଯିବ, ହଁ ସେଠି ମାଡ଼ ହଉଥିବ ପାଣି। ବୁରୁଜ ଆଜିକାଲି ଏତିକି ଗୋଟେ ଫୁଟ 2 ଫୁଟ 3 ଫୁଟ ଥିବ, ଏତେ ମତଲବ ପାଣି ଆସେ। ସବୁଠାରୁ ବଡ଼ ବୁରୁଜ ହଉଛି ସେଇଠି। ମଉସା ଏ ଯୋଉ ଚିଙ୍ଗୁଡ଼ି ଚୋପା ଛଡ଼େଇଛନ୍ତି ସେଟା ମାନେ ଲୋକ ନେଇଯାଇଛନ୍ତି ନା ସିଏ ଯୋଉ ରାତିରେ ଛଡ଼ଉଛନ୍ତି ଚୋପା? ସେ ଉପରକୁ ଆସିକି ଆଉ ସିଏ ବାହାରିକି ପଳଉଛି ପାଣିଟା ଉପରକୁ ନା? ଏ ପଡ଼ିଛି ପଡ଼ିଛି ଲୁକାରେ, ପଡ଼ିଛି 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 ଗୋଟେ ଏଥର। ଆପଣ ଡେଲି ଆଉଛନ୍ତି? ଆଉ ମୁଁ ଘରେ ରହିବି ଯେତେବେଳେ ଆସିବି ଆଉ। ଏତିକି ବେଳେ ଆଉ ଗୋଟାଏ ହେଇଛି, ଶିଉଳି ପ୍ରବଳ ହେଇଛି। ନାଇଁ 2-3ଟା ହେଇଛନ୍ତି, ସବୁ ପୋହଳା, ଆଉ କିଛି ନାହିଁ। 2-4ଟା ହେଇଛନ୍ତି ତ ଗୋଟେ ଫଟୋ ନେଇଯିବା। ଆପଣ ତ ଧୀରେ ଧୀରେ ପୁରେଇବେ ସବୁ ଆଉ। ବୁଝିପାରୁନୁ ବଡ଼ ଜାଲ ହେଲେ ସେ ମାନେ ଜଲ୍ଦି ବୁଡ଼ିବ ନାହିଁ। ର ଏବେ ଧନା ସେ ଗୋଟଉଛନ୍ତି ଆଉ ପଳେଇବ ତୁ। ଫ୍ରିଜ୍ ତାର ମୁଁ ଖାଏ ନା, ସେଥିପାଇଁ ସେ ସେଇ କଥା କହୁଛନ୍ତି। ସଂକ୍ରାନ୍ତି କଣ ଅଛି, ତୋ ଜୀବିକାଟା ଯାହାର ମାଛ ଧରା ହେଇଥିବ ସେ ତାକୁ କଣ କରିବ, ଧରିବ ନାହିଁ। ମଣିଷକୁ ଗୋଟାଏ ଜିନିଷ ଖାଏ କଣ ଜାଣିଛୁ, ଗରିବି ହେଲା, ସେଇଟା ବାପା ହ ଜାଣିବୁ। ମୁଁ ଟିକେ ଟିକେ ଜାଣିଲିଣି, ତୁ ବି ଟିକେ ଜାଣେ। କେତେ ସମୟ ଲାଗୁଛି, ଉପରେ ହେଇଥିଲେ ଝଡ଼ା ସରନ୍ତାଣି। ଭାବୁଥିବେ ବାଲିରେ ଯାହା କହ ସିତୁ ମାନେ ପୁରା ଶାନ୍ତିରେ ତୁ ଘରେ ବୁଡୁ, ତତେ ଏତିକି ଖୁସି ଲାଗିବ ନାହିଁ। ଉଠି ଯାଉଛନ୍ତି, ହଁ ବା। ଆମେ ମଉସା କଣ କଲ ପୁରା ସତ କଥା, ଆମେ ପୁରା ଗାଉଁଲି, ଆମେ ପଙ୍କ କାଦୁଅ ମାନେ ସେଗୁରା ବାରିବୁ ନାହିଁ। ହଁ ଗାଁରେ ଆମେ ବଢିଛୁ ନା, ଆମେ ଜାଣିଛୁ କୋଉ ଜିନିଷଟା କଣ। ଆଉ ଏବେକା ଯୋଉ ପିଲା, ଏବେକା ଜେନେରେସନ ଯୋଉ ଛୁଆ ଜନ୍ମ ହଉଛନ୍ତି, ଯାଇ ବାହାରେ ଟିକେ ରହିଗଲେ ଏ ପାଣି ପଙ୍କ ଏ କାଦୁଅ ଏଗୁରାକ ପସନ୍ଦ ନେଇଯାଉଛି। କିନ୍ତୁ କାଦୁଅ ପୁଡୁଥିବେ ଛୋଟବେଳେ। ଆମେ ସେଇଆ 2-3ଟା ଅଛନ୍ତି ଆହୁରି।
ଆମେ ଛୋଟବେଳୁ ବୁଡ଼ିଛୁ ଆମେ ସେଇଟା ହବୁ ଇଏ ଯେମିତି ପୁରା ଚଷମା ଲଗେଇ ବୁଲୁଛି ତାର ମାନେ ଜନ୍ମ ହେଇକିନି ଗାଧୋଇଲେ ଟ୍ୟୁବୱେଲରେ ଲାଟ୍ରିନ୍ ବାଥରୁମ୍ରେ ଗାଧେଇଲେ ଆଉ ସିଏ କୋଉଠି ଜାଣିବେ ହଁ ଉଠିଯିବେ ବୁଡ଼ି ଯାଉଛି ଏଇଟା ହଁ ସେ ତାର ପହଁରା ଶିଖିଛି ନା ଆଉ ଆମେ କ'ଣ ପହଁରା ଶିଖିବୁ ମୁଁ ଟୋଟାଲି ପହଁରିଯିବି କହୁଛି ଆଜ୍ଞା ବାଇଚାନ୍ସ ଗୋଟେ କ'ଣ ଇନସିଡେଣ୍ଟ ହେବ ଆମେ ପହଁରିକି ପଳେଇବୁ ବୁଝିପାରୁଛୁ କିନ୍ତୁ ଯିଏ ନ ଶିଖିଥିବ ସେ ଯାହା ବେଲେ ବଞ୍ଚି ଯାଉ ସତ କଥା କିନ୍ତୁ 2-4 ଢୋକ ପାଣି ପିଇବା କଥା ପିଇବ ଆଉ ଆମେ ଏକା କ'ଣ ଯିଏ ପହଁରିଲା ବାଲା ବି ସେ ପାଣି ପିଇଯାନ୍ତି କିନ୍ତୁ ସେ ଜାଣିଛନ୍ତି କ'ଣଟା ପ୍ରୋବ୍ଲେମ୍ ହେଲେ ଆମେ ଉଠିଯିବୁ ପହଁରା ଆସିକି ତୁ ମୁଁ ତତେ କହୁଛି ପାଣି ତତେ ବୁଡ଼େଇଲେ ବି ତୁ ବୁଡ଼ିବୁ ନାହିଁ ରେ ଉଠିଯିବୁ ଉପରକୁ ଲାଷ୍ଟ ଗୋଟେ ରହିଲା ମଉସା ମୁଣା ଆଜି ଫୁଲ୍ ହେବ ସେ ଯିବେ ଆପଣ ଆଉ ସବୁ ବିକି ଦିଅନ୍ତି ନା ମାନେ ଖାଇବା ପାଇଁ ବି ନିଅନ୍ତି ସେ ତ ବାଟରେ ବି ଦେଖିଲେ ଲୋକ ଯିଏ ଧର ନଟକେଇ ନେଲେ କ'ଣ କିଲୋ ବି ଏମିତି ହିସାବ କଲେ ହିସାବରେ ଦେଇ ଦେଉଥିବେ ଅନୁମାନିକ ଦେଶୀ ମାଛ ନା ଲୋକମାନେ ଇଣ୍ଟରେଷ୍ଟେଡ୍ ନେବା ପାଇଁ ଦେଶୀ ନୁହଁ ଏଇଟା ମାନେ ଦେଶୀ ଯେ ମାନେ ଏଇଟା ପିଓର ଦେଶୀ ଯୋଉଟା କି ମାନେ ବାହାର ଜଳବାୟୁରେ ବଢିଛନ୍ତି ପୋଖରୀ ଯୋଉ ଦେଶୀ ମାଛ ସିଏ କ'ଣ ଏଇଟା ଦାନା ପାଣି ଖାଇଲେ ସେମାନେ ଗୋଟେ ଜାଗା ରହିଲେ ଇଏ କ'ଣ ବୁଲିକି ଆଉ ଇଏ କ'ଣ ଖରାପ ଜିନିଷ ଖାଇଲେ କି ମାନେ ଯାହା ନଈ ଜିନିଷ ଖାଇଲେ ହଁ ପଙ୍କ ଜାଗା ଏ ତୁ ମାଛ କଲର ଦେଖୁନାହାନ୍ତି ଇଏ କେତେ ଚକଚକ କରୁଛନ୍ତି ଆଉ ସେ ଯୋଉ ପୋଖରୀ ମାଛ ପୁରା କଳା ଦେଖାଯିବ ଏଇ କାଠି ପୋଳା କଳା ଦେଖାଯିବ ସେଠି ଟେଷ୍ଟରେ ବି ଡିଫରେଣ୍ଟ ଆସିବ ବାଲି ଜାଗାରେ ରହିଲେ ସଫା ପାଣି ପିଇଲେ ତାପରେ ଖୋଲାରେ ବୁଲିଲେ ଚାରିଆଡକୁ ଆବର୍ଜନା ପାଣି ନାହିଁ ମଝିରେ ମଝିରେ ଓଦା ହେଇଯାଉଛି ବୋଲି ଟୋକା ଠିକ ରହୁଛି ଆଉ ମୁଁ କହିଲି ଗରମ କ'ଣ ଲାଗିଲାଣି ବେକ ବୁଡେଇ ବଜାଉଛି ଏଠି ଆଉ ଭାରି ଚାଲାକ ତୁମେ ଚାଲାକ ହୋ ଆଉ ଗୋଟେ ପଡ଼ବେ ସେଇ ସିଙ୍ଗି ଜଳଙ୍କ ପଡ଼ନ୍ତି ଛୁଆ ମୁଁ କେତେ ପୋଖରୀରେ ଯାଇଲେ ମୋ ଛାଡ଼ିଥିଲି ସିଏ କୁଆଡ଼େ ପଳେଇଲେ କି ମରିଗଲେ କେଜାଣି ହାଁ ମରି ଯାଇଥିବେ ନା ସେଇଟା ପୋଖରୀରେ ମୋତେ ଲାଗନ୍ତି ବଞ୍ଚନ୍ତି ନାହିଁ କିନ୍ତୁ ଯୋଉ ଆମର ଇଏ ଯୋଉ ଜଳ ଫଙ୍ଗାସ ମୁଁ ଛାଡ଼ିଛି ଗୋଟେ 6 କିଲୋ ହେଇଛି ଗାଡ଼ିଆରେ ବଡ଼ଟେ ହେଇଛି ବଗ ଗୋଡେଇକି ଖାଉଛି ଦେଖେଠି ଏତିକି ଗୋରାରେ ମୁଁ ବିଶ୍ୱାସ କର ମୁଁ ଏମିତି କଳା ପଡ଼ିଲି ମୁଁ ଦିଲ୍ଲୀରୁ ଆଇଲି ଛୁଆ ମୋତେ କହିଲେ କ'ଣ ଫରେନ୍ ରହିଲା ଗୋଡ଼ ଫୋଡ଼ ପୁରା ସଫା କହିଲି ମୁଁ ଖରା ବାହାର ନାହିଁ ଦେଖିଲୁ ହଁ ଦେଖୁନୁ ତୋ ଠାରୁ ଆହୁରି ମୋର ଗ୍ଲେଜ କରୁଛି ଦେଖେ କିନ୍ତୁ ମୁଁ ଦେଖିଲି କେମିତି ହେଇଗଲି ଏକାଥରେ ଆଉ ଏବେ ତ ଅଧିକା କଳା ପଡ଼ିଗଲି କାରଣ ଇଏରେ ନା ସେ ଉଡ଼ିକି ଯିବା ପକ୍ଷୀ ନୁହଁ ଉଡ଼ିକି ଯାଇଥିଲେ ସେ ପଳାନ୍ତେଣି ଉଡ଼ିକି ଯିବେ ଆଉ କୋଉଠି ଯାଇ ବଜିବେ ରାତିରେ ସେଇଠି ରହୁଛନ୍ତି ତାଙ୍କୁ ଖାଇ ଦେଉନାହାନ୍ତି ଦେଖିଛନ୍ତି ଆପଣ ହଁ ରାତିରେ ବି ତାଙ୍କୁ ଇଏ ହବ ଆଉ ଏଥର ଆଇଲେ ନାଇଁ କେହି ଭଲ ମନ୍ଦ ଆଇଲେ ସେ ସାଙ୍ଗେ ବୁଡ଼ିଯିବେ ନିଜେ ବି ଯିବେ ଅନ୍ୟମାନଙ୍କୁ ବି ନେଇକି ପଳେଇବେ ହେଇଗଲାଣି 700-800 ଖଣ୍ଡେ ହେଇଯିବ ନାଇଁ ବେ ତତେ ଜଣା ପଡୁଛି ମାଛ ଓଜନ ତୋର କ'ଣ ଗଲା 700-800 ଗଲା ତୁ ଖାଇବୁ ନହେଲେ ମୁଁ କାହିଁ ଯାଇନି ଏପର୍ଯ୍ୟନ୍ତ ନା ଗାଧେଇ ପାଧେଇ ପଳେଇଥାନ୍ତେ ଏମିତି ଓଦାରେ ଘରକୁ ପଳେଇବା କିଏ ପ୍ୟାଣ୍ଟ ସାର୍ଟ ବଦଳୁଛି ଗାଡ଼ି ଚାବି ମୋବାଇଲଟା ଦେଖୁଥା କିଏ ସେଇ ବାଟେ ଆସି ଉଠେଇ ନେଇ ଚୁପ୍ତରେ ନଈକି ପଳେଇବ ଚପଲ ବି ନେଇକି ପଳେଇବ ସେଇପଟକୁ ସେ ମଉସା ପକେଇଥିଲେ ସେ ପଡ଼ିଥିଲା ହଁ ଆଉ ଗୋଟେ ପଡ଼ିବ ଆଉ ଗୋଟେ ନ ପଡ଼ିଲା ପର୍ଯ୍ୟନ୍ତ ମୁଁ ଯିବି ନାହିଁ ଆଉ ଗୋଟାଏ ଖେଦାରେ 5-6ଟା ପଡ଼ିବେ
ଦେଖିଲା ଦେଖିକି ପଳେଇବା ଠିକ୍ ଅଛି। ନାଇଁ ନାଇଁ ଟାଇମ୍ କେତେଟା ଦେଖିଲି ମୋବାଇଲରେ ଏହାପରେ ଯାଇ ମୋ ମୋବାଇଲଟା ଥୋଇ ଦେଇ ଆସିବି ଅଖା ଉପରେ। ଓହୋ କେତେ କଷ୍ଟ ଲାଗିଲି ଚାଲିବାକୁ। ଜୟ ହନୁମାନ। ସୁଅ ପାଣିଟା ପଡ଼ିଯାରେ ଗୋଟାଏ। ମାନେ କେଉଁ ଟାଇପ୍ର କ୍ରିଏଚର୍ ବି ପାଣିରେ ଅଛନ୍ତି ଜାଣିପାରୁଥା। ଭାବିଲୁ ତା ଭିତରେ ଗୋଟେ 18 କିଲିଆ ଥବ ଦରକାର ପଡ଼ିଲେ ସେ ମଣିଷକୁ ବି ଖାଇଦେବା ହାବୁଡ଼େ ପଡ଼ିବ ଯଦି। କାମୁଡ଼ି ଦେବ। ଛୋଟଟା ହେଇଥିଲେ ଗୋଟେ ବଡ଼ ବାଳିଆ ଯାଇଲୁ 5-6 କେଜିଆ। ଶୁଣୁ ମଜା କଥା ମୋତେ ସିଏ ମନା କରୁଛନ୍ତି ହାତ ପୁରାନା ହାତ ପୁରାନା। ମୁଁ କ'ଣ କହିଲୁ ତାକୁ ଧରିବା ଚକରରେ ପାଟିରେ ହାତ ପୁରେଇ ଦେଲି ଆଉ ହାତ ଏ ମାଛଟା ମୋତେ ମିଳିଛି ଭାଇ। ତ ଏଇଟା ମୋ ଆକ୍ୱାରିୟମରେ ମୁଁ ରଖିବି। ତ ଆପଣମାନେ ଦେଖିବେ ମାଛ ଉପରେ ବ୍ଲଗ୍ ଆସିବ। ଆଉ ମାଛ ପୁରା ମନ୍ଷ୍ଟର ଫିସ୍। ଆଉ ଏ ମାଛ ହାଇଏଷ୍ଟ ଏଠି ଦେଖାଯାଇଛି 15-20 କିଲୋରୁ ଅଧିକା। ତ ଆଜି ଆର ବେବି ମିଳିଲା ତ ଏଇଟା ରଖାଯିବ ଘରେ। ତ ଆପଣ ଦେଖନ୍ତୁ ମାଛଟା ଟୋଟାଲି